ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଶୁଭ ସକାଳ। ଆଜି ଆମେ ଜାଣିବା ନିମ୍ବ ପତ୍ରର ଉପକାରିତା। ଫ୍ରେଣ୍ଡସ୍, ଇଏ ହେଉଛି କେଉଁ ପତ୍ର ଆପଣ ଜାଣିପାରୁଥିବେ। ଏ ହେଉଛି ନିମ୍ବ ପତ୍ର। ଆମ ଚତୁଃପାର୍ଶ୍ୱରେ ଥିବା ଏହି ପରିବେଶରେ ନିମ୍ବ ପତ୍ରର ଆବଶ୍ୟକତା କ'ଣ, ଆସନ୍ତୁ ଜାଣିବା। ଆଉ ଆର ଔଷଧୀୟ ଗୁଣ କ'ଣ କ'ଣ ଅଛି, ସବୁ ଜାଣିବା ବିସ୍ତୃତ ଭାବରେ। ଫ୍ରେଣ୍ଡସ୍, ତା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଅଧିକ କିଛି ଜାଣିବା ପାଇଁ ମୋତେ କମେଣ୍ଟସ୍ କରନ୍ତୁ। ନିମ୍ବ ପତ୍ର ଆମ ଦେହର ଇମ୍ୟୁନିଟି ବଢ଼ାଇଥାଏ। ଇମ୍ୟୁନିଟି ପାଇଁ ନିମପତ୍ର ପାର୍ ଡେ ଆମେ ଦୁଇରୁ ତିନୋଟି ଚୁବାଇ ଖାଇବା ବା ତା ରସ କାଢ଼ି ପାଣିରେ ପିଇବା। ପିଲାମାନେ କ'ଣ ହେବ ନା, ଆମ ଦେହରେ ଇମ୍ୟୁନିଟିଟା ବଢ଼ାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପାଞ୍ଚଟି ନିମ୍ବ ପତ୍ରର ଉପକାରିତା ଆପଣଙ୍କୁ କହିବି। ନିମ୍ବ ପତ୍ରରୁ ଫ୍ରେଣ୍ଡସ୍, ଆମେ ବହୁତ ଔଷଧ ତିଆରି କରିପାରିବା ବା ତାକୁ ବ୍ୟବହାର କରିପାରିବା। କ'ଣ ସେଇ ସବୁ ଜିନିଷ ଦେଖିବା। ନିମ୍ବପତ୍ର ଆମର କ୍ଷତ ଆରୋଗ୍ୟକାରୀ ହେଇପାରିବ। ଯେ ଯେଉଁଠି କଟି ହେଉଛି ବା ଛିଡ଼ି ହେଉଛି, ସେଇଠି ଯଦି ଆମେ ନିମ୍ବ ପତ୍ରର ଏକ ବାଟି ପେଷ୍ଟ ତିଆରି କରି ସେଠି ଲଗାଇବା, ତାହେଲେ ଆମକୁ ଇନଫେକ୍ସନ୍ରୁ ସେ ରକ୍ଷା କରିବ ଓ ଜଳା ପୋଡ଼ାରୁ ମଧ୍ୟ ମୁକ୍ତ କରିବ। ନେକ୍ସଟ, ନିମ୍ବ ପତ୍ରରୁ ରୁପି ସମସ୍ୟା ମଧ୍ୟ ଦୂର କରିପାରିବା। ରୁପି, ମଥାରେ ଯେଉଁ ରୁପି ହେଉଛି, ରୁପି ସମସ୍ୟା ଦୂର କରିପାରିବା। କେମିତି ନା, କେଶକୁ ଆଗେ ଶ୍ୟାମ୍ପୁରେ ଆମେ ଧୋଇଦେବା। କେଶକୁ ଶ୍ୟାମ୍ପୁରେ ଧୋଇ ସାରିଲା ପରେ ସେଥିରେ ଆମେ ନିମ୍ବ ପତ୍ରର ଏକ ଉଷୁମ ପାଣି ବା ନିମ୍ବ ପତ୍ରର ଏକ ଫୁଟ ତିଆରି କରିବା। ନିମ୍ବପତ୍ର କିଛି ପକାଇଦେବା କିଛି ପାଣିରେ, ତାକୁ ଫୁଟେଇବା। ଫୁଟେଇକି ତାକୁ ଥଣ୍ଡା କରିକି ସେଇ କେଶକୁ ଆମେ କ'ଣ ଧୋଇବା। ଶ୍ୟାମ୍ପୁରେ ଯେଉଁ କେଶଟି ଧୋଇ ଦେଇଥିବା କେଶଟି, ସେଥିରେ ଆମେ ନିମ୍ବପତ୍ର ପାଣିରେ ଧୋଇବା। ଧୋଇଲା ଫଳରେ କ'ଣ ହେବ ନା, ରୁପି ସମସ୍ୟାରୁ ଆମେ ମୁକ୍ତ ପାଇବା। ଥାର୍ଡ଼ଟି ହେଉଛି କ'ଣ ନା, ହେଉଛି ଆଖି ସମସ୍ୟା। ଆଖି ସମସ୍ୟା ମାନେ ଯଦି ଆମେ ନିମ୍ବପତ୍ରରେ କିଛି ସମୟ ନିମପତ୍ରକୁ ପାଣିରେ ଭିଜେଇକି ରଖିବା, ସେଇ ପାଣିକୁ ଫୁଟା ପାଣିରେ ଭିଜେଇ ରଖିବା ଆଉ ସେଇ ପାଣିକୁ ଥଣ୍ଡା କରି, ପୁରା ଥଣ୍ଡା କରି ଆମ ଆଖି ମୁହଁ ଧୋଇବା, ତାହେଲେ ଆମ ଆଖି ଜଳା ପୋଡ଼ାରୁ ମୁକ୍ତ ପାଇବ। ଜଳା ପୋଡ଼ା ମାନେ କୌଣସି ଜାଗାକୁ ବେଶୀ ସମୟ ଆମେ ବେଶୀ ସମୟ ଚାହିଁ ରହିଲେ ବା କୌଣସି କାମ କଲେ, ଆଜିକାଲି ଏଜ୍ ୟୁଜୁଆଲି ଟିଭି, ମୋବାଇଲ ଆମେ ଦେଖୁଛେ, ସେଥିରେ ଆଖି ଜଳା ପୋଡ଼ା ଅଧିକ ହେଉଛି, ସେଥିରୁ ମଧ୍ୟ ଆମେ ଉପଶମ ପାଇବା। ଫୋର୍ଥ ହେଉଛି କ'ଣ ନା, ବ୍ରଣ ଦୂର କରିବ। ବ୍ରଣ ବା ଦାଗ, ସେ ଦାଗ ସବୁ ଦୂର କରିବ। କି ପ୍ରକାର ସେଇଟା ଜାଣିବା ନା, ଲିମ୍ବପତ୍ର ପେଷ୍ଟ କରିବା, ସେଥିରେ ହଳଦୀ କିଛି ମିଶାଇବା। ମିଶାଇ ଆମର ଯେଉଁ ଜାଗାରେ ବ୍ରଣ ହୋଇଛି, ସେ ଜାଗାରେ ଡେଲି ଲେପ ଦେବା। ସେଇ ବ୍ରଣକୁ ଶୁଖିବା ପାଇଁ ଛାଡ଼ିବା। ଛାଡ଼ିଲା ପରେ କ'ଣ ହେବ ନା, ତା'ର ଦାଗ ଓ ବ୍ରଣ ନେକ୍ସଟ ଟାଇମ୍ ସେଇ ଜାଗାରେ ବାହାରିବ ନାହିଁ। ଫ୍ରେଣ୍ଡସ୍, ସେଟା କରିକି ଦେଖନ୍ତୁ, ବହୁତ ଲାଭ ଆପଣ ପାଇବେ। ତାପରେ ଫିଫ୍ଥ ଆସିବା। ଫିଫ୍ଥରେ କ'ଣ ନା, ଫିଫ୍ଥରେ ହେଉଛି କାନ ରୋଗ। କିଛି ନିମପତ୍ର ଗୁଣ୍ଡ କରିବା, ସେଥିରେ କିଛି ମହୁ ମିଶାଇବା। ମହୁ ମିଶାଇ ଆମର କାନ ବିନ୍ଧୁଥିବ ବା କାନ ପୂଜଉଥିବ, ସେଇ ଜାଗାରେ କ'ଣ କରିବା ନା, ଆମେ କିଛି ନିମପତ୍ର ଗୁଣ୍ଡ ଆଉ ମହୁକୁ ମିଶାଇ ଆମେ କାନର ଲେପ ଦେବା। ଦେଲା ପରେ କ'ଣ ହେବ ନା, ଆମର କାନ ବଥା ବନ୍ଦ ହେବ। ତାପରେ ରହିଲା, ଲାଷ୍ଟରେ କ'ଣ ରହିଲା ନା, ଚର୍ମ ରୋଗ। ଚର୍ମ ରୋଗ ପାଇଁ ନିମପତ୍ର ହେଉଛି ଗୋଟେ ବେଷ୍ଟ ମେଡ଼ିସିନ। କୁଣ୍ଡେଇ ହେଉଥିବ ବା କେଉଁ ଜାଗାରେ କୁଣ୍ଡେଇକି ନାଲି ପଡ଼ିଯାଉଛି ବା ଚର୍ମ ଫାଟି ଯାଉଛି, ସେଇ ଜାଗାରେ ଯଦି ଆମେ ନିମପତ୍ରର ଏକ ପେଷ୍ଟ ସହିତ ହଳଦୀ ମିଶାଇ ଲଗାଇଲେ, ସେଥିରେ ଆମେ ବହୁତ ଉପଶମ ପାଇଥାଉ, କୁଣ୍ଡାଣ ମୁକ୍ତ ହେଇଯିବା। କୁଣ୍ଡାଣ ଯାଦୁ ହେଉଥିଲେ ନିମପତ୍ର ପେଷ୍ଟ ଲଗାନ୍ତୁ, ସମ୍ପୂର୍ଣ୍ଣ ମୁକ୍ତ ହେଇପାରିବେ।